ମୁଁ ଆସିଥିଲି ଆମ ବାଡ଼ି ପାଖକୁ ତ ଏଠି ମାନେ ଏଇର ସବୁ ଜିନିଷ ଧରିଛି ହେଲା ମାନେ ଲେମ୍ବୁ ଟାଇପ୍ର ତ ଲାଗୁଛି ଲେମ୍ବୁ ଟାଇପ୍ ତ ଲାଗୁନାହିଁ ତ ଏଇଟା ନୂଆ ଏ ବର୍ଷ ଧରିଛି ଏ ଦେଖିପାରୁଥିବେ ତଳେ କିଛି ଧରିଛି 2-3ଟା ଆଉ ସାଇଡ଼୍ରେ ଏମିତି କିଛି ଧରିଛି ହେଲା ତ ଏଇଟା ନୂଆ ଧରିଛି କ'ଣ ଜିନିଷଟା ଜଣା ନାହିଁ ତ ଏବେ ମୁଁ ଗୋଟେ ଟୁକି ଆଣିଛି ଆକୁ ଦେଖିବା ଏଇଟା ପାଚିଲା ଟାଇପ୍ର ହେଇଛି ହେଲା ଏବେ ଦେଖିବା କେମିତି ଟ୍ରାଏ କରିବା ଖଟା ନା ମିଠା ଆକ୍ଚୁଆଲି ଏଇଟା କ'ଣ ଜିନିଷ ନେବୁ ନା ଆଉ କ'ଣ ଜିନିଷ ଯଦି ଆପଣମାନଙ୍କୁ ଜଣା ଅଛି ଏଇ ଜିନିଷଟା କ'ଣ ଆପଣ ନିହାତି କମେଣ୍ଟ କରି ଜଣେଇବେ ହେଲା ଆଉ ଦେଖିବା ବହୁତ ସାରା ହେଇଛି ଏବେ ଆକ୍ଚୁଆଲି ଆମେ ଏଇଟା କଟିଂ କରିଦେଇଥିଲୁ ତ କଟିଂ କଲା ପରେ ମାନେ ଏମିତି ଫଳ ହେଇଛି ଏଥର ତେବେ ଦେଖିବା ୟାକୁ ଟ୍ରାଏ କରିବା ମାନେ ଆଖୁ ଗଛ ବି ହେଇଛି ସେଇଟା କେହି ସଫା କରନ୍ତିନି ଆଉ ଆମ୍ବ ଗଛ ବି ହେଇଛି ସେ ସାଇଡ଼୍ରେ ସଫେଦା ଗଛ ସେଇଟା ଗୋଟେ କ'ଣ ଲେମ୍ବୁ ଟାଇପ୍ର ଗଛ ସେଇଟା ଏ ସାଇଡ଼୍ରେ ଜାମୁରୋଳି ଆମ୍ବ ନଡ଼ିଆ ଏମିତି କିଛି ହେଇଛି ହେଲା ୟାକୁ ଏବେ ଟ୍ରାଏ କରିବା କେମିତି କ'ଣ ଜିନିଷଟା ତ भाई बहुत मीठा बिल्कुल खट्टा नहीं पूरा मीठा